ଯେତେ ଏଇଟା ଆସ ଭିଡ଼ିଓ କରିବ ହଉ ଏଇଟା ଆସ ଭିଡ଼ିଓ କରିବ ମୁଁ ଟିକେ ହବ ଇଆଡ଼େ ବୁଲିନି ଟିକେ ଇଏ ଏଇଟା ଆସ ଏଇଟା ଯାଅ ଏ ଆସ ଖାଇଦେ।
ନା ଲାଷ୍ଟ ଖାଇବ ହଁ ଟୁଲୁ ଖାଇନି ନା ଭଗ ଦୋଳି ତୁ ଖାଇଛୁ ଆଉ ନା ଆଉ ନା ନା ଏ ଭାଇନା ତ କୁକୁର ହେଲେ ପଛାନି ଇଆଡ଼େ ଆଗାଡ଼େ ଢୁକି ସାରରେ ଦୁନି ଆଗରୁ କେତେ ଆସନ୍ତି